ଆଜ୍ଞା ମୁଁ ଯୋଉ ରେଟ୍ରେ ଖୁସି ହେଇ କହିଲି ସେ ରେଟ୍ରେ ମୋର ହୃଦୟ ଗୁଣ୍ଡା ହେଇଯାଇଛି, ପଚାରନ୍ତୁ କ'ଣ ପାଇଁ। ବୋଇଲେ ଭାବନ୍ତୁ, ବୋଇଲେ ଆପଣ ଘର ଥିବ, ଘର ଦେଖିବାକୁ ଚିକ୍ଚିକ୍ ହେଇଥିବ, ରଙ୍ଗଟା ବି ପୁରା ଚୋଖା ଲାକା ମରା ହେଇଥିବ, ହଁ, କିନ୍ତୁ ଆପଣ ବର୍ଷାରେ ଦାଣ୍ଡରେ ଭିଜୁଥିବେ, କି ନାଗିଅ ଯେ କି ନାଗିଅ କିଅ ନାଗିଅ ଆଉ କି କିଅ ନାଗିଅ। ଆରେ ଭାବନ୍ତୁ ଆଜ୍ଞା, ସରକାରେ ଯଦି ଇଲେକ୍ସନ୍ ଟାଇମ୍ରେ ଆସି ଗୋଡ଼ ହାତ ତଳେ ପଡ଼ି କହିବେ ଆଜ୍ଞା ମୁଁ ଆପଣଙ୍କର ଗାଁରେ ଏମିତି ଆକା ବ୍ରିଜ୍ ବନେଇଦେବି, ଆପଣଙ୍କ କଷ୍ଟ କରିବାକୁ ପଡ଼ିବନି, ସେତେବେଳେ କ'ଣ କରିବେ, ବ୍ରିଜ୍ କାମ ଆରମ୍ଭ କରିଦେବେ, ଆପଣ ଯାଇ ତାଙ୍କୁ ଭୋଟ୍ଟା ପିଟିଦେବେ, ତାପରେ କିଛି ସମୟ ପରେ ସେଇଟା ଷ୍ଟପ୍ ହେଇଯିବ, ତାପରେ ପାଞ୍ଚ ବର୍ଷ ଭିତରେ ସିଏ କିଏ ନା ଆପଣ କିଏ କିଏ ଚୁଲି ପାଉଁଶ କିଏ ଆକା ଧରା ପଡ଼ିବନି, ହଁ ଠିକ। ଯେମିତି ଆଉ ଥରେ ଇଲେକ୍ସନ୍ ଆସିବାର ଟାଇମ୍ ଆସିବ, ତାଙ୍କେ ଆସିକି ପୁରା ଗାଁ ସାରାର ଗୋଡ଼ ତଳେ ପିଡ଼ିବେ, ମୋର ଭୁଲ ହେଇଛି ଆଜ୍ଞା, ଯେଉଁଟା କରିଦେଇଛି ପାଶୁରି ଯାଆନ୍ତୁ, ଆର ପରେ ଏବେ ଯଦି ଆପଣଙ୍କର ଗାଁକୁ ମୁଁ ପୋଲଟା ନ କରିବେ ହେଲେ ମୋ ଉପରେ ଗାଡ଼ି ଚଢ଼େଇଦେବେ, ମୁଁ ପିଠି ଥୋଇବି ମୋ ଉପରେ ଚଢ଼ିକି ଯିବେ, ଏତେ ବଢ଼ିଆ ବଢ଼ିଆ କଥା ସବୁ ଦଶକିଲିଆ ପନ୍ଦରକିଲିଆ ଆକା ଡାଇଲଗ୍ ମାରିଦେବେ, ତାପରେ ଲୋକମାନେ ବି ତରଳି ଯିବେ, ଲୋକ ଗୋଡ଼ ପାଖକୁ ଆଇଛି ଏତେ ବିକଳ ହେଇ କାନ୍ଦି, ସେ କାନ୍ଦି ବୋବେ ବି ପକେଇବେ, ଜଗନ୍ନାଥଙ୍କୁ ଛାଡ଼ୁନାହାନ୍ତି ଆଉ କାନ୍ଦି ଗ୍ଲିସୁରିନ୍ ମାରି କାନ୍ଦେବେ, ତାପରେ କାନ୍ଦି ବୋବେଇକି କ'ଣ କ'ଣ କରିବେ, ତାଙ୍କେ ବ୍ରିଜ୍ କାମ ଷ୍ଟାର୍ଟ କରିଦେବେ, ବ୍ରିଜ୍ ବି ହେଇଗଲା, ଯିବେ କି ଉଡ଼ିକି ନାଇଁ କ'ଣ କନେକ୍ଟ ତ କରିବାକୁ ପଡ଼ିବ ନା, ଏବେ ଗୋଟେ ଗାଁରେ ଏଡ଼େ ସୁନ୍ଦରିଆ ବ୍ରିଜ୍ କରିଛନ୍ତି, ଲୋକମାନେ ଖାଲି ଦେଖିକି ହାଇ ପାଇଁ ଦେଖୁନାହାନ୍ତି। କରିବି ଏବେ ଆପଣ କହିବେ ଚାନ୍ଦିନୀ ତୁ ବଡ଼ ମିଛେଇ, ଏ ଲୋକମାନେ ଆକା ଏ ବାଉଁଶର ପୋଲରେ ଯିବାର, ତୁ କିସଟା ପାଇଁ କହୁଛୁ କି ଏଡ଼େ ସୁନ୍ଦର ଚିକି ଚିକିଆ ବ୍ରିଜ୍ କରିଦେଇଛନ୍ତି ଯେ ଲୋକମାନେ ହାଇ ପାଇଁ, ହଁ ବା ହାଇ ପାଇଁ ନୁହଁ ଆଉ କ'ଣ, ଦେଖୁନ ଏକାନି ଆଇଲେ ହେଲେ ସେକାନି ଦଉଛି ଯେଉଁ ବଡ଼ ବ୍ରିଜ୍ଟା, ତାଙ୍କେ ଦେଖିକି ସେମାନେ ହାଇ ପାଇଁ ହେବେନି କିଏ, ଆଉ ଦେଖୁଥିବ ଖାଇପାରୁନଥିବ, ଭୁକଟା ଲାଗୁଥିବ ହେଲେ କୁକୁଡ଼ା ଝୁଲିକି ଥିବ, କଞ୍ଚା କୁକୁଡ଼ା ଖାଇବ ନା କ'ଣ, ଆଜ୍ଞା ସେ ଗାଁର ଲୋକମାନେ ଏଇ ଯୋଉ ପୁଲୁଡ଼ା ହେଇଛି ତାଙ୍କେ ଦେଖିକି କି ଉପକୃତ, ମାନେ ବିଶ୍ୱାସ କରିବେ ପୁରା ଗୁଲୁ ଗୁଲୁ ଗଦ ଗଦ ଲୋକ କହୁଛନ୍ତି ଶୁଣୁନାହାନ୍ତି। ଏଇଟା ଗୋଟେ ବିଜୁ ସେତୁ ସେ ଯୋଜନାଟା ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହେଇପାରିନି, ଲୋକମାନେ ଯେଉଁ ବିପଦ ସଙ୍କଟରେ ଯିବା ଆସିବା କରୁଛନ୍ତି ବାଂଶପୁଲିଆରେ, କେତେବେଳେ କାର୍ ସାଇକେଲ ପଡ଼ିଯାଉଛି କ'ଣ ହେଉଛି, ଏଗୁଡ଼ା ସବୁ ଦେଖିକରି ଆମକୁ ବହୁତ ଦୁଃଖ ପ୍ରକାଶ ଲାଗୁଛି, ତେଣୁ ଆମର କହିବା ମତ ହେଲା ଏ ବିଜୁ ସେତୁ ଅତି ଶୀଘ୍ର ଆଉ କମ୍ପ୍ଲିଟ୍ କରନ୍ତୁ। ଆଜ୍ଞା ବର୍ଷା ଦିନେ ଆମେ ସେଇ ନାରେ ଯିବା ଆସିବା କରୁ ଆଉ। ଲାଜ ସରମ ନାଇଁ ବା, ଆଏ ଏମାନଙ୍କୁ ଠକିବା ପାଇଁ ଏମାନଙ୍କର ଡେଲି ଗୋଟେ ଆକା ସ୍ପେଶାଲ ଯୋଜନା ବାହାରିବାର, ତାଙ୍କେ ଯେତିକି ଯୋଜନା ବାହାର କରିଛନ୍ତି ସିଏ କେତେ କାମ ଦେଉଛି ସେଇଟା ତ ଆପଣ ଜାଣିଛନ୍ତି, କିନ୍ତୁ ଯେଉଁଟା ଇନଭିଜିବୁଲ ଯୋଜନା ତକ ଅଛି ଏଇ ଯେଉଁଟା କାର୍ଯ୍ୟକାରୀ ହେଉଛି, ଯେମିତି ଅଧା ପୋଲ, ଭଙ୍ଗା ପୋଲ, ବାଉଁଶ ପୋଲ, ଏଇ ଅବସ୍ଥା ସେଇଟାକୁ ଦେଖିକି ଲୋକମାନେ କିସଟା ଅବସ୍ଥା ହେଉଛନ୍ତି ଆପଣ ନିଜେ ଦେଖିଲେ, ଆହୁରି ଜଣେ ଭାଇନା କହିଲେଣି। ଆମେ ଏ ରାସ୍ତା ନହେଲେ ଆମେ ଯାଇପାରୁନି, ଆମେ ତୁରୁମୁଙ୍ଗା ଯାଇକିରି ଯାଉଛୁ, ବହୁତ ରାସ୍ତା ବୁଲିବା ପାଇଁ ପଡ଼ୁଛି, ବହୁତ ସମ୍ମୁଖୀନ ହେଉଛୁ, ଯେଉଁ ବାଉଁଶ ପୁଲିଆ ହେଇଛି ସେ ଲୋକ ପଡ଼ି ବି ଯାଉଛନ୍ତି, ବହୁତ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଠିକ୍ କଥା କହିଛନ୍ତି ଆଜ୍ଞା, ଆପଣଙ୍କ କଥାରେ ମୁଁ ପୁରା ଏକମତ, କିସ ପାଇଁ କହିଲେ ମୁଁ ପୁରା ନିଜେ ଦେଖୁଛି ଆଉ କ'ଣ, ଏମିତି ପାଞ୍ଚ ବର୍ଷ ବିତିଯିବ ଆକା ଏମାନେ ଆଉ କିଛି କରିବେନି, ଏରେ ଯାଇଛି ନା ପାଞ୍ଚ ବର୍ଷ, ଆହୁରି ଆକା ପାଞ୍ଚ ବର୍ଷ ଆସିଲେ ହେଲେ ସେମାନେ ଯୋର ଅଧାକୁ ସେର ଅଧା, ନା ରେ ତମେ ସେ କାନି ଯାଇପାରିବ, ଏଇ କାନି ଆକା ସେ ବାଉଁଶ ଉପରେ ଚଢ଼ି ଚଢ଼ିକି ନିଜ କାମକୁ ଯିବାର, ନିଜ ପାଇଡ଼ି ଶେଷ କରିବାର, ଆଉ ଯେତିକି ଟଙ୍କା ବାନ୍ଧିଥିବ ହେଲେ ଟଙ୍କା ଭଲକି ବାନ୍ଧିକି ରଖିଥିବ, କ'ଣ ପାଇଁ ପୁଲ୍ଟା ଯେତେବେଳେ ଖସି ପଡ଼ିଗଲେ ଟଙ୍କା ଲୋଡ଼ା ପଡ଼ିଗଲେ ସେ ବନ୍ଧା ଟଙ୍କାକୁ ଆଣିକି ହେଲେ ତମେ ହସ୍ପିଟାଲ ଯିବ, ଆଙ୍କେ ଏଇଆ ହିଁ ଚାହୁଁଛନ୍ତି, ତାପରେ କହିବେ ନା ପାଞ୍ଚ ହଜାର ଟଙ୍କା ଲେଖା ଦେଇଦେବୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି ସେଥିରେ କରିଦେବୁ, ହସ୍ପିଟାଲ ଗଲା ପରେ ଯେଉଁ ଅବସ୍ଥା ଆଉ ମୁଁ କ'ଣ କହିବି। ଆଜ୍ଞା ଇଏ ହେଉଛି ଆମ ସରକାରଙ୍କର ବ୍ୟବସ୍ଥା, ଆଉ ଲୋକମାନେ ହେଉଛନ୍ତି ହୀନସ୍ଥା, ଆଉ କେତେ ଦିନ ପର୍ଯ୍ୟନ୍ତ ଲୋକ ହେବେ ଏମିତି ହୀନସ୍ଥା, ମୁଁ ଏବେ କ'ଣ କରିବି ଆର ବ୍ୟବସ୍ଥା, କିଛି କରିପାରିବିନି ଆଜ୍ଞା, ଖାଲି ଦେଖୁଛି କହୁଛି। ଆଜ୍ଞା ଡିସିସନ୍ ଆପଣଙ୍କର, ଏବେ ମାଉସୀ କହିଲେଣି, ମାଉସୀ କହୁଛନ୍ତି କି ଭସା ପୋଲରେ ଗଲେ ତାଙ୍କେ ଡର ବି ଲାଗୁଛି, ଡର କେମିତି ଲାଗିବନି, ଦେଖୁନାହାନ୍ତି କେମିତି ହେଇଛି ବା, ବାଉଁଶପୁରରେ ଯିବାକୁ ବହୁତ ହଇରାଣ ହେଇତେ ପଡ଼ୁଛି, ଆଉ ବହୁତ ଡର ବି ଲାଗୁଛି, ଛୁଆପିଲା ବି ଯାଉଛନ୍ତି, କେତେବେଳେ ଗୋଡ଼ ଖସିଯିବ କ'ଣ ହବ କିଛି ନାହିଁ, ଆଉ ସରକାର ଯଦି ଚାହାନ୍ତେ ପୁରାଟା ଯଦି ଶୀଘ୍ର କରନ୍ତେ ଲୋକ ପାଇଁ ସୁବିଧା ହୁଅନ୍ତା। ଆଉ ସତେ ମାଉସୀ, ମାଉସୀଙ୍କର କଥା ଶୁଣିକି ମୁଁ ବି ଭାବୁଛି ମୁଁ ଯଦି ସେଇଠି ଥାନ୍ତି ମୁଁ କ'ଣ ହେଇଥାନ୍ତି, ଆଜ୍ଞା ପୁଲଟା ତ କରିଦେଲ, ଆଉ ରାସ୍ତାଟା ଯୋଡ଼ିବା ପାଇଁ
କାଇଁ କେତେ ସମୟ ଲାଗୁଛି ବା ତମକୁ? ନାଇଁ ସେଇଟା ତମେ ରଖିଛ ସେଭିଙ୍ଗ ଫଣ୍ଡ, ନାଇଁ ଆଗକୁ ଯେତେବେଳେ କାମ ଦେବ, ଯେ ପୁରା ଇଲେକ୍ସନ୍ ଆସିବ ସେଇଠି ଯିଏ ତ ପୁଲ ରାସ୍ତା କରିଦେବ, ବୋର୍ଡ ତକ ତାଙ୍କର, ଆଉ ଯିଏ ପଛରୁ କରୁଛନ୍ତି ଅଧା ଅଧା କରିକି ଆଇଥିବେ, ଯିଏ ମୁଣ୍ଡି ମାରିଲା ସିଏ ଆକା କୋଣାର୍କ ମନ୍ଦିର ତାର, ନାଇଁ କେତେ ବାରଶହ ବଢ଼େଇ ନାଗିଛନ୍ତି ତାଙ୍କେ ଜଣା ନାହିଁ, ବୁଝିପାରିଲ? ଯିଏ ମୁଣ୍ଡି ମାରିଲା ମନ୍ଦିର ତା ନାଁରେ, ସେମିତି ଏ ରାସ୍ତା ଯିଏ ଯୋଡ଼ିଦେବ ପୋଲ ତା ନାଁରେ ସିଏ ଫିତା କାଟିବ। ବାଃ ବଢ଼ିଆ କଥା, ଏଇନେ ମଉସା ବି କହିବେ। ଏଇ ପୋଲଟି ହେଲା ଯଥାଶୀଘ୍ର ସମ୍ପୂର୍ଣ୍ଣ ହୋଇଗଲେ ଆମକୁ ଯିବା ଆସିବା ପାଇଁ ସୁବିଧା ହୋଇପାରନ୍ତା। ସିଏ କଥା ତ ଆଜ୍ଞା ମୁଁ ଜାଣିନାହିଁ, ତଥାପି ମୋ ଦେଖିବା ଭିତରେ 3-4 ବର୍ଷ ପାଖାପାଖି ହୋଇଗଲାଣି, କମ୍ପ୍ଲିଟ୍ ହୋଇନାହିଁ। ତ ଏବେ ଯଦି ଶୀଘ୍ର ଯଦି ତୁରନ୍ତ ହୋଇଯାଆନ୍ତା ତାହେଲେ ଆମେ ଉପକୃତ ହୁଅନ୍ତୁ। ଆଉ ଆଜ୍ଞା ଏ ପୋଲଟି ହେଉଛି ମୟୂରଭଞ୍ଜ ଜିଲ୍ଲାର। ଆଜ୍ଞା ଏତେ ସବୁ କଥାରେ ମୁଁ ଏହା ଉପନୀତ ହେଲି ଯେ ଏ ଲୋକମାନଙ୍କ କଥା ବୋଧ ହୁଏ ସରକାରଙ୍କ କାନରେ ପହଞ୍ଚୁ ନାହିଁ, କି ସରକାର ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।